ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ପାଇଁ ଯୋଜନା ପେଡ଼ି ନେଇ ଆସୁଛନ୍ତି ରାଜ୍ୟ ସରକାର। ଏହା ଭିତରେ ବହୁ ପ୍ରତୀକ୍ଷିତ ଏନ୍ଏସି ଘୋଷଣା କରିବାକୁ ଯୋଜନା ହୋଇଛି। ରଜ ଅବସରରେ ରାଜ୍ୟର ସହରାଞ୍ଚଳ ବୃଦ୍ଧିର ନିଆଁ ପଡ଼ିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା ହେବ। ଆସନ୍ତୁ ନଜର ପକାଇବା ତାଲିକାରେ ଥିବା କିଛି ଏନ୍ଏସି ଉପରେ। ପଲଲହଡ଼ା, ଧୁଷୁରୀ, ତିହିଡ଼ି, ସାଲେପୁର, ଚିତ୍ରଡ଼ା, ବେତଟନୀ ସହ ଆଉ ଦାବି ହେଉଥିବା କିଛି ଅଞ୍ଚଳ ଏହି ତାଲିକାରେ ସାମିଲ ହେବେ। ସ୍ଥାନୀୟ ଦାବି, ଅଞ୍ଚଳ ଦାବି ଉପରେ ନଗର ଉନ୍ନୟନ ବିଭାଗ ଏ ତାଲିକାକୁ ପଞ୍ଚାୟତିରାଜ ବିଭାଗର ଆବଶ୍ୟକୀୟ ମଞ୍ଜୁରୀ ପାଇଁ ପଠାଇଥିଲେ। ଏବେ ମଞ୍ଜୁରୀ ପରେ ଦିନେ କିମ୍ବା 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା ଏନ୍ଏସି ଗୁଡ଼ିକର ନାଁ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏତିକି ନୁହେଁ, ତାଲିକାଭୁକ୍ତ ହୋଇଥିବା ଏନ୍ଏସି ଗୁଡ଼ିକୁ ମ୍ୟୁନିସିପାଲିଟି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଭଞ୍ଜନଗର ଓ ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ତେବେ ନୂଆ ସରକାର ଜାଣିଶୁଣି ପୁରୁଣା ସରକାର ଘୋଷଣା କରିଥିବା ତାଲିକାକୁ ବନ୍ଦ ରଖିଥିବା ଅଭିଯୋଗ ଆଣିଛି ବିଜେଡି।